ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ସମସ୍ତଙ୍କୁ ପ୍ରେସଲ। 10 ଜଣ କନ୍ୟାଙ୍କ ଦୃଷ୍ଟାନ୍ତ, ମାଥିଉ ପୁସ୍ତକ 25 ଅଧ୍ୟାୟ, 1 ପଦ ଠାରୁ 13 ପଦ। ବାଇବେଲରେ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଆଗମନର ଅନେକ ଦୃଷ୍ଟାନ୍ତ ଦେଇଅଛନ୍ତି। ତହିଁ ମଧ୍ୟରୁ ଏହି ଦୃଷ୍ଟାନ୍ତ ସ୍ୱର୍ଗରାଜ୍ୟ କାହାରି ସଦୃଶ ହେବ, ତାହା ବୁଝାଏ। ସେହି ସ୍ଥାନରେ 10 ଜଣ କନ୍ୟା ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରିରେ ବରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, "ତୁମ୍ଭ ତୈଳରୁ ଆମ୍ଭକୁ ଟିକେ ଦିଅ, କାରଣ ଆମ୍ଭର ଦୀପ ସବୁ ଲିଭି ଯାଉଅଛି।" ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, "ନା, ନାହିଁ, ନାହିଁ, ତୁମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।" କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, "ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।" କିନ୍ତୁ ସେ ଉତ୍ତର ଦେଲେ, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।" ଏହି ଦୃଷ୍ଟାନ୍ତର ଅର୍ଥ, ବର ଯେପରି କନ୍ୟାକୁ ନେବା ପାଇଁ ଆସିଥାଏ, ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ଆପଣା କନ୍ୟା ଅର୍ଥାତ୍ ମଣ୍ଡଳୀକୁ ନେବା ପାଇଁ ଆସିବେ। ଯେଉଁମାନେ ପ୍ରଦୀପ ଧରନ୍ତି କିନ୍ତୁ ତୈଳ ଧରନ୍ତି ନାହିଁ, ଅର୍ଥାତ୍ ଜୀବନ ରୂପ ପ୍ରଦୀପରେ ପବିତ୍ର ଆତ୍ମାଙ୍କ ଅଭିଷେକ ରୂପ ତୈଳ ନ ଧରି ଯୀଶୁଙ୍କ ଆଗମନର ଅପେକ୍ଷାରେ ରୁହନ୍ତି, ଆଉ ନିଜେ ତୈଳ ସଞ୍ଚୟ ନ କରି ବରଙ୍କ ଆସିବା ସମୟରେ ତୈଳ ନିମନ୍ତେ ବା ଆତ୍ମାଙ୍କ ଅଭିଷେକ ନିମନ୍ତେ ଦରାଣ୍ଡି ହୁଅନ୍ତି, କିନ୍ତୁ ବରଙ୍କ ସହିତ ସାକ୍ଷାତ କରିପାରିବେ ନାହିଁ, ଏହିପରି ନିର୍ବୁଦ୍ଧିମାନଙ୍କୁ ଯୀଶୁ "ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ" ବୋଲି କହିବେ ଓ ସେମାନଙ୍କ ନିମନ୍ତେ ସ୍ୱର୍ଗର ଦ୍ୱାର ବନ୍ଦ କରାଯିବ। କିନ୍ତୁ ଯୀଶୁଙ୍କ ଆସିବାର ବିଳମ୍ବ ହୁଏ ବୋଲି ଭାବି ସମସ୍ତେ ଶୋଇପଡ଼ିଲେ ହେଁ, ଯେତେବେଳେ ପ୍ରଭୁ ଯୀଶୁ ଆସିବା ବେଳକୁ ସୁବୁଦ୍ଧି କନ୍ୟା ସଦୃଶ ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରଦୀପ ମଧ୍ୟରେ ଆତ୍ମାଙ୍କ ତୈଳ ଢାଳି ପ୍ରଦୀପର ତେଜ ବଢ଼ାଇ ପ୍ରସ୍ତୁତ ହୋଇ ରହିଥିବା କନ୍ୟାମାନେ ସ୍ୱର୍ଗ ରାଜ୍ୟରେ ପିତାଙ୍କ ଗୃହରେ ବିବାହ ଉତ୍ସବରେ ପ୍ରବେଶ କରି ଅନନ୍ତ କାଳ ନିମନ୍ତେ ସୁରକ୍ଷିତ ହେବେ। ଏହି ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ଯୀଶୁଙ୍କ ଆଗମନ ପାଇଁ ପ୍ରସ୍ତୁତ କରିଦିଏ। ଏଥି ନିମନ୍ତେ ଆମ୍ଭେମାନେ ନିର୍ବୁଦ୍ଧି କନ୍ୟା ନ ହୋଇ ସୁବୁଦ୍ଧି କନ୍ୟା ସଦୃଶ ଜାଗ୍ରତ ଓ ସଚେତନ ରହି ପିତାଙ୍କ ଗୃହରେ ପ୍ରବେଶ କରିବା ନିମନ୍ତେ ଆନନ୍ଦ ସହକାରେ, ଅପେକ୍ଷା ସହକାରେ ଯତ୍ନ କରିବା। ଧନ୍ୟବାଦ।